ରବିବାର ନାଁ ଧରୁନି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାଲ୍ ସାର୍ଟିଫିକେଟ୍ ବଳରେ ଆଡମିସନ୍ ମାମଲା। ଗୋଟେପଟେ ଏଭଳି କାର୍ଯ୍ୟ ଛାତ୍ରଙ୍କ ଭବିଷ୍ୟତ ପ୍ରତି କଠୋରଘାତ ସଦୃଶ ଥିବାବେଳେ ଅନ୍ୟପଟେ ଏଭଳି ଏକ ଜଘନ୍ୟ ମାମଲାରେ ଶାସକ ଦଳର ଛାତ୍ର ନେତାଙ୍କ ସମ୍ପୃକ୍ତି ଛାତ୍ରଙ୍କ ଜୀବନକୁ ବିପଦକୁ ଠେଲି ଦେବା ସହ ଏକ ନିନ୍ଦନୀୟ ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁମାନେ ସୂଚନା ଅଧିକାରୀ ବଳରେ ସୂଚନା ମାଗି ଏଭଳି ଏକ ଜାଲ୍ ତଥା ଦୁର୍ନୀତିର ପର୍ଦ୍ଦାଫାଷ୍ଟ କରୁଥିଲେ ସେମାନଙ୍କୁ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ସେମାନଙ୍କୁ ରାସ୍ତାରେ ଯିବାବେଳେ ନାନାଦି ଧମକ ଚମକ ଦେଉଛନ୍ତି। ଏ ନେଇ ଟାଉନ୍ ଥାନାରେ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ହେଲେ ଡିଜେ ଦୀପ୍ତିମାନ ଜେନା, ଜ୍ଞାନରଞ୍ଜନ ପରିଡ଼ା, ସତ୍ୟଜିତ ରାଉତ ଓ ଅବିନାଶ ରାମ। ଏହି ଚାରିଜଣ ଛାତ୍ରମାନଙ୍କୁ ଜାଲ୍ ସାର୍ଟିଫିକେଟ୍ରେ ଆଡମିସନ୍ କରିଥିବା ଛାତ୍ରମାନେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଏଭଳି ଏକ ଜଘନ୍ୟ ମାମଲାରେ ସମ୍ପୃକ୍ତ ଥାଇ ଶାସକ ଦଳର ଦଲାର ନେତା ଓ ସେମାନଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ଛାତ୍ର ନିଜ ଦୋଷକୁ ଲୁଚାଇବାକୁ ଯାଇ ଆଇନ କାନୁନକୁ ହାତକୁ ନେବାକୁ ପଛାଇ ନାହାନ୍ତି, ଯାହା ଚିନ୍ତାର ବିଷୟ ପାଲଟିଛି। କଲେଜରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଦେଇକି ଯେଉଁ ଆଡମିସନ୍ଟା କରାହେଉଛି, ଫେକ୍ ସାର୍ଟିଫିକେଟ୍ ଦେଇକି ଆଡମିସନ୍ କରାହେଉଛି, ସେଇ ଜିନିଷଟାକୁ ଆମେ ନେଇକି ପର୍ଦ୍ଦାଫାସ୍ ଯେଉଁ କରେଇନୁ କଲେଜରେ ଷ୍ଟ୍ରାଇକ୍ କରେଇଲୁ, ତାପରେ ଏ ଜିନିଷଟା ବହୁତ ଆଗକୁ ଗଲାଣି। ଯେହେତୁ ଏ ଜିନିଷଟାକୁ ମୁଁ ପର୍ଦ୍ଦାଫାସ୍ କରେଇଥିଲି ବୋଲି ମୁଁ ଆଉ ମୋ ସହଯୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ ଜୀବନରୁ ମାରିଦେବାର ଧମକ ଦିଆହେଉଛି। ଆମକୁ ଦୁଇ ତିନି ଦିନ ହବ ବହୁତ ମାନେ ଫଲୋ ବି କରାହେଉଛି ଆଉ ଜୀବନରୁ ମାରିଦେବ ଧମକ ବି ଦିଆହେଉଛି, ଆଟେମ୍ ବି ନିଆହେଇଛି ମାରିବାର। ତ ଆମେ ଆମ ଲାଇଫ୍ ସେଫ୍ଟି ପାଇଁ ଟାଉନ୍ ଥାନାରେ କେସ୍ ଦେବା ପାଇଁ ଅଛୁ। ଯେମିତି ଧମକ ଦେଉଛନ୍ତି ଭାସ୍କର ମହାଳିକ, ତାଙ୍କ ସାଙ୍ଗେ ତାଙ୍କର ଯେଉଁମାନେ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ଯେଉଁମାନେ କ୍ରିମିନାଲ, ତାଙ୍କର ଆଗରୁ ବି କେସ୍ ଅଛି, ସୁନା, ଶିବୁ, ପିଣ୍ଟୁ, ଏଇମାନେ ସବୁ ଆମକୁ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ। ତ ସେଇଥିପାଇଁ ଆମ ସେଫ୍ଟି ପାଇଁ ଆମେ ଟାଉନ୍ ଥାନାରେ କେସ୍ ଦେବା। ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ସମ୍ବେଦନଶୀଳ ମାମଲାରେ ସମ୍ପୃକ୍ତ ଥିବା ଶାସକ ଦଳର ନେତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅଭିମୁଖ୍ୟ କ'ଣ ରହିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ କଲେଜ ପକ୍ଷରୁ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଦୃଷ୍ଟିକୁ ଆସିବା ପରେ ଆମର ଯେ ପ୍ରିନ୍ସିପାଲ ଭଦ୍ରକ ଅଟୋନମସ୍ କଲେଜ, ତାଙ୍କୁ କୁହାଯାଇଛି ସେ ଯେଉଁ ଅଭିଯୋଗ ଆସୁଛି ସେ ସାର୍ଟିଫିକେଟ ଗୁଡ଼ିକ ଆଲିଷ୍ଟ ଫେକ୍ ସାର୍ଟିଫିକେଟ ଗୁଡ଼ିକ ତାର ଜେନୁଇନେସ୍ ଭେରିଫିକେସନ କରିବା ପାଇଁ ସେ ସମ୍ପୃକ୍ତ ଯେ ଇସ୍ୟୁଇଂ ଅଥରିଟି ତାଙ୍କୁ ତାଙ୍କ ସାଙ୍ଗରେ ସେ ତାଙ୍କୁ ପଠାଇବେ ଏବଂ ତାର ଜେନୁଇନେସ୍ ଭେରିଫିକେସନ ହେଲା ପରେ ଯାହା ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସାର୍ଟିଫିକେଟ ଗୁଡ଼ିକ ଜେନୁଇନ୍ ନା ନାହିଁ ସେଟା ପ୍ରଥମେ ଜଣାହେଲା ପରେ, ତାପରେ ଯାହା ବିଭାଗକୁ ଜଣାଯିବ ସମ୍ପୃକ୍ତ ବିଭାଗକୁ ଆମର ସେଟାକୁ ଯେ ଇସ୍ୟୁଇଂ ଅଥରିଟି ସେ କହିବେ ଯେ ଗୋଟେ ଜେନୁଇନ୍ କି ନାହିଁ, ତେଣୁ କ'ଣ କେଉଁ ରିପୋର୍ଟ ଉପରେ କୁହାହେଇଛି କ'ଣ ହେଇଛି ସେଇଟା ଆମର ପ୍ରିନ୍ସିପାଲ ଯେ ସେ ଆସର୍ଟେନ୍ କରିବେ ଯେ ଗୋଟେ ଜେନୁଇନ୍ ନାହିଁ। ଯାହା